ନାରୀ। ହଁ, ମୁଁ ଜଣେ ନାରୀ, ଯାହାର ମନଖୋଲା ହସକୁ ଏ ସମାଜ ଅସଭ୍ୟତାର ଏବଂ ମନ ଖୋଲି ଟିକେ କାନ୍ଦିବାକୁ ଦୁର୍ବଳତାର ଆଖ୍ୟା ଦେଇ ସଜେଇ ଦିଏ। ଜହ୍ନର ଶୀତଳ ଜ୍ୟୋତ୍ସ୍ନାରେ ମୋ ଆଖି ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନକୁ ମଧ୍ୟାହ୍ନର ସେ ଉଦୁଉଦିଆ ଖରାବେଳରେ ବ୍ୟଙ୍ଗୋକ୍ତି ଦ୍ୱାରା ଜାଳି ପୋଡ଼ି ଧ୍ୱଂସ କରିଦିଏ। ମୋ ପୋଷାକ ଦେଖି ମୋ ପରିବାରର ସଂସ୍କାର ଉପରେ ଆଙ୍ଗୁଠି ଉଠାଏ। ପୁଣି ତାଙ୍କ ମିଥ୍ୟା ଦୋଷାରୋପରେ ମୁଁ ନୀରବ ରହିଗଲେ ନିଜ ମିଛକୁ ସତ ବୋଲି ଦୁନିଆ ଆଗରେ ଜାହିର କରେ। ଛୋଟବେଳେ ଘରୁ ପଦାକୁ ପାଦ କାଢ଼ିଲେ ମୋ ମା ମୋତେ ପରି ପିହୁ କଥା କହି ଘର ଭିତରକୁ ଟାଣି ନେଇ କବାଟ କିଳି ଦେଉଥିଲା। ଏବେ ମୁଁ ବୟସର ମଧ୍ୟାହ୍ନରେ ପାଦ ଦେଇଛି, ଏହା ସତ। କିନ୍ତୁ ନିଜେ କିଛି କରି ନିଜ ଗୋଡ଼ରେ ଛିଡ଼ା ହେବା କଥା ଭାବିଲେ କାନ ପାଖରେ ନିର୍ଭୟା ମୌମିତା ନାମ ଦୁଇଟି ବାରମ୍ବାର ଧ୍ୱନିତ ହେଉଛି। ନିଜକୁ ସ୍ୱାଧୀନ ଭାରତର ନାରୀଟିଏ ବୋଲି ଭାବି ମୁଁ ଯେତେବେଳେ ରାତିରେ ରାସ୍ତାରେ ଯାଉଛି, ସେତେବେଳେ ମୋ ପାଦ ଶବ୍ଦ ହିଁ ମୋ ଆଗରେ କାଳ ହୋଇ ଛିଡ଼ା ହେଉଛି। ଏତିକିରେ ସରୁନି, ମୋତେ ପୁଣି ନ୍ୟାୟ ଦେବାକୁ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଉଛି। ହଁ, ମୁଁ ଜାଣିଛି ମୁଁ ମୋ ମା ପେଟରେ ବି ସୁରକ୍ଷିତ ନଥିଲି କି କବରରେ ମଧ୍ୟ ମୋ ଶବ ସୁରକ୍ଷିତ ନୁହେଁ। କିନ୍ତୁ ଏବେ ବି ମୋ ଭିତରେ ଏକ ଅଗ୍ନି ଜଳୁଛି। ତାହା ଭୟରେ ନୁହେଁ, ଆଶାରେ ଜଳୁଛି। ନିନ୍ଦା ଅପବାଦରେ ମୋତେ ପୋତି ଦେଉଥିବା ଏହି ସମାଜ ମଧ୍ୟରେ ମୁଁ ସଂଘର୍ଷ କରି ବଞ୍ଚୁଛି। କାରଣ ମୁଁ ଜଣେ ନାରୀ, ଯିଏ ଏହି ସମାଜ ଦ୍ୱାରା ପ୍ରତି ମୁହୂର୍ତ୍ତରେ ଭାଙ୍ଗି ଯାଇ ମଧ୍ୟ ନିଜକୁ ପୁଣି ଆଉ ଥରେ ଗଢ଼ି ତୋଳିବାର ଶକ୍ତି ରଖିଛି।